Kahara heavy mo kandhe. Watch full episode only on Tarang Plus app for free. Ab kete samay porjonto emti opeya koribu? Tu gote gote bhul loko upore bishwas koru. Dekh, tu to bishwas re hari sarichu. Isaniyau kebe bhi feri bani. Kiye kahila mu feri bini? Mu to ei hoychi baba. ଇଶାନୀ ତୁ କୁଆଡ଼େ ଚାଲି ଯାଇଥିଲୁ? ତୁ ଜାଣିଛୁ ତ ତୋ ପାଇଁ ଆମେମାନେ କେତେ ବ୍ୟସ୍ତ ଥିଲୁ। ମା, ମୁଁ ଗୋଟେ ଧୋକାରେ ପଡ଼ିଯାଇଥିଲି, ଆଉ ସେ ଧୋକାକୁ କାଟିକି ମୁଁ ଆପଣ ପାଖକୁ ଫେରି ଆସିଛି। ଧୋକାକୁ ଚିହ୍ନିବା ପାଇଁ ସମୟ ତ ଲାଗିବ ନା। କାହାର ହେବି ମୁଁ କଣ୍ଢେ? ୱାଚ୍ ଫୁଲ୍ ଏପିସୋଡ୍ ଓନ୍ଲି ଅନ୍ ତରଙ୍ଗ ପ୍ଲସ୍ ଆପ୍ ଫର୍ ଫ୍ରି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।